ଲକି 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 ଓ କାଢି ଦଉଛୁ ଏଇ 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 ମାମା କୋ ନା ଏଇ ଏଇ ଅନେଲୁ ଆ ଅନାଉ ନୁ ଉଠିଲୁ ଉଠିଲୁ ଉଠ ଏଇ ଯୋଉ ଆମର ଗୋଟେ ଫିଲ୍ମ ର କଣ ସେଟା ଏଲିଆନ ଟା ଗୁଡ୍ ମର୍ଣ୍ଣିଂ ୱେଲକମ୍ ବ୍ୟାକ୍ ଟୁ ଆର୍ ନ୍ୟୁ ବ୍ଲଗ୍ ଓଡ଼ିଆ ବ୍ଲଗର୍ ସୁପ୍ରିୟାରେ ତ କେମିତି ଅଛନ୍ତି ଆପଣମାନେ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ ବଢ଼ିଆ ଥାଆନ୍ତୁ ମଧ୍ୟ ତ ଆପଣମାନେ ଭଲରେ ରହିଲେ ହିଁ ମୋତେ ମୋ ଭିଡ଼ିଓ ଦେଖିପାରିବେ ମୋତେ ଭଲ ପାଇବା ଦେଇପାରିବେ ତ ଆପଣମାନେ ନିଶ୍ଚିତ ଭଲରେ ଥାଆନ୍ତୁ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଶାଗ ପଛାରୁ ଆପଣମାନେ ଦେଖିପାରୁଥିବେ ତ ଆଜି ମୁଁ ଭାବିଛି ବହୁତ ଦିନ ପରେ ଗୋଟେ ପଖାଳ ଥାଳି ବନେଇବି ଆଉ କାଲିର ଭିଡ଼ିଓରେ ଯେହେତୁ ଆପଣମାନେ ଦେଖିସାରିଛନ୍ତି ହଜବେଣ୍ଡଙ୍କୁ ଜ୍ୱର ହୋଇଛି ତ ଏଇ ପଖାଳ ଖାଇକି ହିଁ ତାଙ୍କୁ ଜ୍ୱର ହୋଇଯାଇଛି ତ ଚାଲନ୍ତୁ ପଖାଳ ବନେଇବା ପାଇଁ ଷ୍ଟାର୍ଟ କରିବା ଆଜିର ପ୍ରଣାଳୀ ଫାଷ୍ଟ ମୁଁ ଏଠି ସଜନା ଶାଗ ନେଇଛି ତ ସଜନା ଶାଗକୁ ମୁଁ ପୁରା ଭଲସେ ବାଛି ନେବି ଫୁଲ ଫୁଲ ଦେଖିକିନା ସବୁ ନେଇ ଆଣିଛି ତ ଅଳ୍ପ କିଛି ଶାଗ ଆଣିଛି କାରଣ ମୁଁ ତା ଦେହରୁ କିଛି ଆଡ଼୍ କରିବି କୋଶଳା ଶାଗ ତ ଚାଲନ୍ତୁ ଭଲସେ ପୁରା ଶାଗକୁ ଧୋ ମାନେ ଦେଖିକିନା ପତ୍ର ଫତ୍ର ତ ବାଛିଦେବା ପତ୍ର ଶାଗ ତ ସବୁଗୁଡ଼ା ଭଲସେ ବାଛି ନେବା ବାବା ଏପର୍ଯ୍ୟନ୍ତ ଉଠିନି ସକାଳୁ ସକାଳୁ ମୁଁ ଉଠିକି ଶାଗ ବାଛିବା କାମରେ ଲାଗିଯାଇଛି ଗାଧୋଇ ପାଧୋଇ ସାରି ସବୁ କାମ ସାରିଲା ପରେ ମୁଁ ଏଠି ଆସି ବସିଯାଇଛି ଶାଗ ବାଛିବା ପାଇଁ ଆଉ ଶାଗଟୁକୁ ବାଛି ସାରିଲା ପରେ ଏଠି ଦେଖିପାରୁଥିବେ କଲରା ତ ଚାଲନ୍ତୁ କଲରା ଆଉ ଆଳୁକୁ ଭଲସେ କାଟି ନେବା ତ ଗୋଟେ ଭଜା ବନେଇବା କଲରା ଆଳୁରେ କୋଶଳା ଶାଗ ବାଛି ସାରିଲା ପରେ କଲରା ଆଳୁକୁ କାଟି ଦେଇଥିଲି ତାପରେ ମୁଁ ଏଠି ନେଇଯାଇଛି ଆମର କ'ଣ ସେଇଟା ନା ସରି ସଜନା ଶାଗ ବାଛି ସାରିଲା ପରେ କଲରା ଆଳୁ କାଟିଥିଲି ଆଉ ଏଇଠି ମୁଁ ନେଇଯାଇଛି କୋଶଳା ଶାଗ ତ ଏଗୁଡ଼ାକୁ ସବୁ କାଟିକୁଟି ପୁରା ରେଡ଼ି କରି ରଖିଦେଇକି ମୁଁ ଯିବି ଗାଧେଇବା ପାଇଁ ମୁଁ ଏପର୍ଯ୍ୟନ୍ତ ଗାଧେଇବାକୁ ଯାଇନି ତ ଚାଲନ୍ତୁ ଏଗୁଡ଼ା ସବୁ କାଟିନି ତା ବାବାଙ୍କୁ ମାନେ ଦେହଟା ଟିକେ ଟିକେ ଭଲ ଲାଗୁନି ତ ସେଥିପାଇଁ ଆଉ ଶୋଇଛନ୍ତି ସିଏ ଲକି ବାବା ବି ଶୋଇଛି ବାବା ଏଠି ବସି ମୋ ପାଖରେ ପାଠ ପଢ଼ୁଛି ଆଉ ମୋ ସାଙ୍ଗରେ ବକର ବକର ହେଉଥିଲା ତ କହୁନା କି ମୁଁ ଝାଡ଼ୁ ମାରିବି ସେ ସଜନା ଶାଗରେ ଝାଡ଼ୁ ମାରିବି ସଜନା ଶାଗରେ ଝାଡ଼ୁ ମାରେ ବୋଲି କୋଶଳା ଶାଗ ଡେମ୍ଫରେ ବି ଝାଡ଼ୁ ମାରିବ କହୁଛି ଆଉ ତ ସେ ପଢ଼ୁଥିଲା ମୋ ପାଖରେ ବସିକିନା ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଶାଗ ଫାଗ ସବୁ ବାଛି ନେବା ବାଛି ନେଇ ସାରିଲା ପରେ ଆହୁରି କ'ଣ ସବୁ ବନେଇବି ତ ସବୁ ଦେଖେଇବି ଫାଷ୍ଟ ଚାଲନ୍ତୁ ଶାଗକୁ କାଟି ନେବା ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କରୁଛି ତ ସଜନା ଶାଗ ଭଜା ହେଇସାରିଲା ପରେ ଏଠି କଲରା ଆଳୁ ଭଜା ବି ହେଇଗଲାଣି ଦେଖିପାରୁଥିବେ ତ ଚାଲନ୍ତୁ କଲରା ଆଳୁ ଭଜାକୁ ବି ଓହ୍ଲେଇ ନେବା ତାପରେ ଶୁଖୁଆ ଭାଜିବା ଷ୍ଟାର୍ଟ କରିବା ଶୁଖୁଆ ଭାଜିବା ପାଇଁ ଫାଷ୍ଟ ଆମେ କ'ଣ କରିବା ନା ଟମାଟୋକୁ ଭାଜି ନେବା ତ ଟମାଟୋକୁ ଭାଜି ନେଇସାରିଲା ପରେ ଦେଖିପାରୁଥିବେ ମୁଁ ଗୋଟେ ଟମାଟୋ ନେଇଛି ତାକୁ ଭାଜି ନେଇସାରିଲା ପରେ ଛୋଟ ଛୋଟ ଶୁଖୁଆ ଗୁଡ଼ାକୁ ଭାଜିବା ତ ତାପରେ ଟିକିଏ ଲୁଣି ଶୁଖୁଆ ବି ଭାଜିବା ତ ଫାଷ୍ଟ ଚାଲନ୍ତୁ ଟିକେ ଟିକେ ଶୁଖୁଆ ଗୁଡ଼ା ଟିକେ ଟିକେ ଭାଜି ନେବା ଦେଖିପାରୁଥିବେ ୟାର ଯେଉଁ ସ୍ମେଲ୍ ପୁରା ଘର ମୋହକୁ ଥିଲା ମାନେ ପୁରା ରାତି ଯାକେ ବାସ୍ନା ଗଲାନି ଟୋଟାଲି ତ ଚାଲନ୍ତୁ ଶୁଖୁଆଟାକୁ ଭାଜିଦିଏ ତାପରେ ଏଠି ମୁଁ ଭାଜୁଛି ଲୁଣି ଶୁଖୁଆ ପୁରା ଛୋଟ ସାଇଜ୍ର ଭାଜୁଛି କାରଣ ମୁଁ ସବୁ ପ୍ରକାରରୁ ଅଳ୍ପ ଅଳ୍ପ ନେଇ ଥାଳି ଯେହେତୁ ବନେଇବି ତ ଦୁଇ ପ୍ରକାର ଶୁଖୁଆ ମୋତେ କରିବାକୁ ପଡ଼ିଲା ଆଉ ତାପରେ ସିଏ ଯେହେତୁ ରହୁନାହାନ୍ତି କି ଖାଉ ବି ନାହାନ୍ତି ତ ଆଜି ଯେହେତୁ ଖାଉଛନ୍ତି ତ ଟିକେ ଟିକେ ସବୁରୁ ବନେଇକିନା ଦେଇଦେବି ପଖାଳ ଥାଳି ଗୋଟେ ପର୍ମାନେଣ୍ଟଲି ଚାଲନ୍ତୁ ଶୁଖୁଆ ଗୁଡ଼ା ଭାଜି କାନ ନେଇଛି ଆଉ ଟମାଟୋ ପକେଇକି ଏବେ ଚକଟିବା ଷ୍ଟାର୍ଟ କରିବା ପିଆଜ ତାର ଯାହା ସବୁ ମାନେ ଦରକାର କଞ୍ଚା ଲଙ୍କା ବଗେରା ତ ସବୁକୁ ପକେଇକିନା ଚକଟିବା ଷ୍ଟାର୍ଟ କରିଦେବା ତ ତାପରେ ଆଉ କ'ଣ ବନେଇବି ସେଇଟା ଦେଖେଇବି ବଟ୍ ଏବେ ପାଇଁ ଚାଲନ୍ତୁ ଗୋଟେ ସବୁ ପୁରା ଭାଜିକିନା ରେଡ଼ି କରିନେବା କରୁଥିବେ ପଖାଳ ମିକ୍ସଚର୍ ତା ନାଁଟା ଆଉ ତା ଦେହରେ ସବୁ ବଢି ବି ଛୋଟ ଛୋଟ ଖଣ୍ଡ ଖଣ୍ଡ ହେଇକି ପଡ଼ିଛି ତ ପୁରା ହିଁ ପଖାଳ ମିକ୍ସଚର୍ ଭଳିଆ ହିଁ ସେ ଲାଗୁ ହିଁ ଥିଲା ତ ଚାଲନ୍ତୁ ଏ ପଖାଳ ମିକ୍ସଚର୍କୁ ଆମେ କ'ଣ କରିବା ନା ଚଟଣୀ ଗୋଟେ ବନେଇବା ମିକ୍ସଚର୍ ଚଟଣୀ ରସୁଣ କଞ୍ଚା ଲଙ୍କା ତାର ସବୁ ଯାହା ଯାହା ଦରକାର ତ ପକେଇକିନା ବନେଇ ନେବା ଗୋଟେ ପଖାଳର ନା ସରି ମିକ୍ସଚର୍ର ଗୋଟେ ଚଟଣୀ
तो ये मुझे रसुण दे दूँ और तापर चलत गोटे लंका दे दूँगी तापर बनाई दबा को आम पखाड़ चटनी ना मिक्सचर चटनी खाली पखाल चटनी हो तो मिक्सचर चटनी गोटे बनाई दबा चलत तो फाइनली सब रेडी एबे बनेबा थाली थाली पर फास्ट मठ नहीं साग भजा तो साग भजा पर नेबी मठ किसी कलरा भजा तापर कलरा भजा पर लुणी सुखुआ भजा तापर नेबी सुखुआ टमाटर चटनी देखिपे तो टमाटर सुखुआ चटनी पर मुझे नेबी तापर लास्ट जो प्रिय मानते पखाड़ पखाळ मिक्सचर माने मिक्सचर रो गोटे चटनी जोटा पियाज रसुण कंचा लंका सब पड़ी पूरा हो तो थाली होगा आम रेडी चलत नहीं कि हबी पाख को खाया को दबा पचार केमी कौन हो पखाळ थाली आज स्पेशल पखाळ दिमास पर पखाळ खाऊ आसतु आप खाइबे बहुत सुंदर सुंदर डिश बनाई लुण पका है ला। शागटा एटा बड़ी चूरा एटा सुकुआ एटा देख सुकुआ भजा है आटा हूँ टमाटो प्याज टमाटो प्याज सुकुआ सब मिसिक गोटे चटनी होटा कलरा भजा देख कलरा भजा कलरा भजा मजा आसो आने तो मैंने खावा को एमती मिलन जो चल खाई खाई बस गरीब खाना ये तो मजादार खाना ये शुकुआ बड़ी चूरा शाग कलरा भजा बहुत सुंदर लगे टेस्ट आप बन खाई लास्ट पर्यटन देख लास्ट पर्यटन कमी खाऊ दसटा बजे चल चल।
ସରି ସକାଳୁ ଆକ୍ଚୁଆଲି ମୁଁ କହିପାରିନି କାରଣ କାମରେ ଦାମରେ ରହିଯାଇଛି। ତ ଆଜି ଗୋଟେ ବହୁତ ସୁନ୍ଦର ମାନେ ବହୁତ ହିଁ ସୁନ୍ଦର ପଖାଳ ଭିଡ଼ିଓ ଗୋଟେ ଆସିଛି, ଆପଣମାନେ ଦେଖିବେ। ସବୁ ପ୍ରକାର ଆଇଟମ୍ର ମୁଁ ଅଳ୍ପ ଅଳ୍ପ କରିଥିଲି, ଶାଗ ଭାଜିଥିଲି, ମିକ୍ସଚର୍ ଚଟଣି କରିଥିଲି, କଲରା ଆଳୁ ଭାଜିଥିଲି, ଲୁଣି ଶୁଖୁଆ ଟିକିଏ ଭାଜିଥିଲି, ତାପରେ ଟମାଟୋ ଆଉ ଛୋଟ ଛୋଟ ଯେଉଁ ଆମର ଶୁଖୁଆ ଗାଁମାନଙ୍କରେ ପୋଡ଼ା ହୁଏ, ବଟ୍ ମୁଁ ଏଠି ଭାଜିଥିଲି ଛୋଟ ଛୋଟ ପତ୍ରି ଶୁଖୁଆ। ତ ଏସବୁକୁ ନେଇ ମୁଁ ଗୋଟେ ବହୁତ ସୁନ୍ଦର ପଖାଳ ଥାଳି ବନେଇଥିଲି ହବି ଖାଇକିନା ଗଲେ। ତ ଚାଲନ୍ତୁ ମୁଁ ଏବେ ଖାଇନେବି, କାରଣ ପଖାଳ ହେଇଛି ଆଉ ୱେଟ୍ ହେଉନି। କିନ୍ତୁ ହଁ, ପିଲାମାନଙ୍କୁ ଫାଷ୍ଟ ୱେକୁ ପଡ଼ିଲା, କାରଣ ସେ ପଖାଳ ଦେଖିଲା ପୁରା ବେଲା ଭିତରେ ପହଁରିବା ଭଳିଆ ତାଙ୍କୁ ଲାଗୁଛି। ତ ସେଥିପାଇଁ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇନେବା ଆଉ, କେମିତି କ'ଣ ଲାଗିଲା କହିବି ଆପଣଙ୍କୁ। ତ ଚାଲନ୍ତୁ ଖାଇବା। ହଁ ଦେଖନ୍ତୁ ପଖାଳ କେତେ ସୁନ୍ଦର। ଏଠି ଅଛି ରସୁଣ କଞ୍ଚା ଲଙ୍କା ଆଉ ବରକୋଳି ଚକଟା, ଇଏ ମୋର ବହୁତ ପ୍ରିୟ। ଏଠି ଅଛି ଶୁଖୁଆ ପିଆଜ ଦଳା ଲଙ୍କା ପଡ଼ିକି, ଏଟା ଲୁଣି ଶୁଖୁଆ, ଏଟା ଶାଗ କଲରା ଭଜା ମିକ୍ସଚର୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାଇବା। ତମ ଭୂମି ଆଖିକି ଦେଖ, ତମ ଭୂମି ଆଖିକି ଦେଖ, ମୋବାଇଲ କେମିତି ଜଳୁଛି ଦେଖିଲ ନା, ଚାଲିଲା ଦେଖିଲ। ଜିନ୍ଦାବାଦ କୁହ ତ ଇନ୍ କ୍ଲବ ଜିନ୍ଦାବାଦ କୁହ। ଚ ତୁ ଝାଡୁ ମାରି ମାରି ଚାଲ, ସିଏ ଛେରା କରିଦେଇଛୁ ଖାଲି ପହଁରାଟା ବାକି ମାନେ ଶୁଖିଗଲା। ଏଇଟା ଯୋଉ ଯାଉଛନ୍ତି ଆଉଛନ୍ତି ମାନ୍ଦି ମାନ୍ଦି ତାକୁ ଶୁଖେଇ ଦେଲା, ସାଙ୍ଗେ ସାଙ୍ଗେ ଶୁଖିଗଲା। ଆଉ ସେଉ ବୁନ୍ଦି ଦିଟା ଦିଅରେ ତାଙ୍କୁ, ଏତେ କଷ୍ଟ କଲେଣି ଛୁଆ ଗୁଡା, କିନ୍ତୁ ତାଙ୍କ ପଛେ ପଛେ ଦୌଡୁଛି। ସାନି ମାମା ଦେଖି ଆସ, ମୋବାଇଲ ଧରିଛି ଚୁଟି ଜୁତା 5 ଟଙ୍କା ତୁ ଛିଡେଇ ଦଉଛୁ କଣ ପାଇଁ? ଦେଖା ଦେଖା ଚଚ କଣ ନାଗିଛି ଦେଖା ବାବା, ହାଏ ରେ ହାଏ ମା ଅଦିନ ମେଘ ଆଉ ଆବା ଦେ ଆବା ଆବା ବାଜି ଉଠି ନ ମୁଣ୍ଡ ଆବା ଦେ ଏପଟ ଭାଇକି ଭାଇକି ଆବା ଦେ ଭା କନେ ଭା ବା ଆବା ଦେ ହେଲେ ତତ ସୁର ପୌଲ ବଡ଼ା ଆବା ଦେ ଭାଇ।